ଶଳା ତଳେ ହଗିତେ ବସିଛି ଭୂତ ବୋଲି ଶଳା ଖାତିରି ନାହିଁ ଆଜି ତ ଟୁଙ୍ଗୁଳି କଣା କରିଦେଇଲ ମାଲୋ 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 ସବ ଭୂତ ଭାଇ ହଗିତେ ବସିବ ନା ତଳେ ଏଇରେ ଡରିବି ଶଳା ଖାଲି କଥାବାର୍ତ୍ତା ହେଲେ ଭାଇ ମାନେ ଆସିବା କଥା କାହିଁ କିଆଡେ ଗଲେ ମାଇଲ ଭୂତ ଶଳା ନିଜେ ଭୂତ ଶଳା ମତେ ଚମକି ଦଉଛୁ ଆଉ ଡରିବୁନି ନା ଶଳା ନୂଆ ମରଛେ ଭୂତ ହବାର ଏକ୍ସପିରିଏନ୍ସ ନାହିଁ ଡରିବୁନି ନା ଆଉ ଭାଇ ସବୁ କିଆଡେ ଗଲେ କାଲି ରାତି 12:45 କଥାବାର୍ତ୍ତା ହେଲେ ଆଜି ରାତି 12:45 ହେଲାଣି ତୁ କିଆଡେ ଗଲେ ଭାଇ ଆସ୍ତେ ହେଇବେ ଏଠି ଝୁଲୁଛୁ ଭାଇ ତୁ ସେଠି କିସ କରୁଛୁ ଭାଇ ଏ କାଲି ରାତିରେ ଦେଖ ଏଇଠି କଥା ହଉଥିବେ ମୁଁ ଏଇଠି ଶୋଇ ପଡିଛି ଆଉ ମନେ ନାହିଁ ଯାଇତେ ତପୁ କାହିଁ ଏ ତପୁରା ଏଠି ମାଣ୍ଡୁ ଦେଖା କରତେ ଆଉ ତୁ ଶଳା ଭୂତ ହେଇଗଲାଣି ତଥାପି ତାର ମାଣ୍ଡୁ ପ୍ରେମ ଯାଉନି କାହିଁ ସେ କିଆଡେ ଗଲା ଡାକ ଫୋନ ଭାଇ ତୋର ବି ସେଇ କଥା ନା ଫୋନ କି ଉଠେଇବ ଆମ ପାଖରେ ନୂଆ ଭୂତ ନା ଜାଣିପାରୁନୁ ମୁଁ ତାକୁ ଧ୍ୟାନରେ ଡାକିଦିଏ ଏ ତପୁ ଇନା ପାଣ୍ଡରା ଇ ଚେପରା ଇରା ପାଣ୍ଡରା କମିଂ ବର ଅଛ ସିଟିଂ କିସ ଲାଗେ ଭାଇ ତୁ କେ ଦୌଡ଼ି ଯାଉଛୁ ତୁ ପୁରା ଭୂତ ତୁ ଉଡିକି ଆସିବା ଲୋକ ଦୌଡ଼ି କାହିଁକି ଆସିଥିଲୁ ତୋ ମୁଣ୍ଡରେ କିଛି ନାହିଁ ବୁଝିଲୁ କିଛି ନାହିଁ ଭାଇ ଭୁଲି ଯାଇଥିନି ଆଉ ମୁଁ ଯାଉଛି ମୋ ଜାଗାରେ ଆଉଥରେ ଉଡିକି ଆସିମି ଆଉ ଫେରାଇବ ଆଉ ଯାଇଥାଉନି ସିଧା ଡାଳର ବସ୍ ମିଟିଂ ଆରମ୍ଭ କରିବା ହଉ ଭାଇ ମୁଁ ଏବେ ଯାଇ ପହଞ୍ଚିଲି ଆଉ ଭାଇ ମୁଁ ଆସିଗଲି ଆଉ ହଉ ଭାଇ ଏଥର ଆରମ୍ଭ କର ମିଟିଂ ଡାକିବାର ମୂଳ କଥା ହେଲା ଲାଇଟ୍ ବ୍ୟବସ୍ଥା ଆମ କଥା ତ କେହି ଶୁଣୁନାହାନ୍ତି ଗାଁ ଗଣ୍ଡା ଲାଇଟ୍ ଫାଇଟ୍ ହେଇଗଲାଣି ଏ ଭୂତ ମାନେ ଆଉ ଗାଁକୁ ବି ଯାଇପାରୁନାହାନ୍ତି ଏ ବର ଗଛଟାରେ କେତେ ରହିବ କହନା ସେଇଥିପାଇଁ ଆଜିକାର ମିଟିଂ କଣ ହେଲା ଭାଇ ଲାଇଟ୍ କଣ ବୁଝିପାରିଲିନି ତୁ ତ କିଛି ବୁଝିପାରୁନି ଭାଇ ଆଗରୁ ଚୁଙ୍ଗି ଜାଳିକି ଲୋକ ରହୁଥିଲେ ଆଉ ଚାରିଆଡେ ଅନ୍ଧାର ଆଉ ଅନ୍ଧାର ଘରରେ କେତେ ଖେଳ ହୁଏ ଭୂତଙ୍କର ତ ଜାଣିଥିବ ଆଉ ଏବେ ତ ହେଇଗଲାଣି ଇଲେକ୍ଟ୍ରିକ ବଲ୍ ଆଉ ଛାଡ ସିଏ ସୋଲାର ବି ଆସିଗଲାଣି କେହି ଭଳି ଆଉ ବନ୍ଦ ବି ହଉନି କିଛି ହେଇପାରୁନି ଖରା କାକର ବର୍ଷା ଖାଇକି ଭୂତ ଗୁଡା ଭାରି ଟେନସନ ହେଲାଣି ଆଉ ତାହେଲେ କହୁଛ କିସ ଭାଇ ବଲ୍ ଗୁଡା ଦେଇ କାଢି ଆଣିବା କିସ କହିଲୁ ବଲ କାଢିବୁ ବଲ କାଢି ପାରିବୁନି ମୁଁ ଯାଇଥିଲି ବଲ କାଢତେ ବଲ ଧରନା ସେଟା କାଢିବୁ ବଲ କାଢିବୁ ମାନେ ଭାଇ ମୁଁ ବୁଝିପାରିଲିନି ତୁ କିସ ଭାବିଲୁ এটা টিভি ভূত টিভি ভূত না এটা আমি অরিজিনাল ভূত তারপর আমি ফ্রেশ মরতে পুরো আমাকে সে অকাত নাই ତମେ ବଲ ଖୋଲିବା କଥା କିସ କହୁଛ ଭାଇ ମୁଁ ସେନ ସେ ଆର ସାହି ରାଧୁଆକୁ ଡରେଇତେ ଯାଇଥିଲି ତା ପାଖ ପହଞ୍ଚାଳି କହୁଛୁ ମାର ଭାଇ ତମ ପୁରା ଭୂତ ମୁଁ ଭୁଲି ଯାଇଥିଲି ଭୂତ ବୋଲି ସତ କଥା ହେଲା ସେ ପବଜି ଖେଳୁଥିଲା ସତ କଥା ଭାଇ ଏବେ ଯୋଉ ସବୁଆଡେ ଲାଇଟ୍ ଫାଇଟ୍ ଲଗେଇ ଦେଲେଣି ମଣିଷ ନା କେହି ଡରୁ ନାହାନ୍ତି ଭୂତ ମାନେ ମଣିଷକୁ ଡରୁଛନ୍ତି ସତ କଥା ଭାଇ ଆଗରୁ ଆଉ ଲୋକ ଡରୁଥିଲେ ଏବେ ଲୋକ ଡରୁ ନାହାନ୍ତି ମଶାଣିର ଯୋଉ ମଦ ମାଂସ ଖାଇଲେଣି ଆଉ ସେ ମଶାଣିକି ଏବେ ଯାଇପାରୁନି ସେ ରାଧୁଆ ଦେହରେ ପଶିକି ସେ ସବୁ ବଲ୍ କାଢି ଆଣିବ ତାପରେ ଦେଖାଯିବ କି ଗୋଟେ ଦୌଡ଼ିକା ଯାଉଛି ଭାଇ ଦେଖ ଭାଇ ସେ ଆମ ଭଳିଆ ସୁସାଇଡ୍ କରିତେ ଯାଉନି ତ ଧର ଚାଲ ଯିବା ଟିକେ ମତେ ଜଣା ପଡୁଛି ମତେ ବି ଜଣା ପଡୁଛି କୁଆଡେ ସେ ପାଣି କୁଆଡେ ଜୀବନ ଦବ ଲାଗିଛ ପଳା ଯା ଆମେ ମୁଁ ଜୀବନ ଦେଇତେ ଯାଉନି ବେ ମୁଁ ହଉଛି ବାବା ତମମାନେ ବରଗଛରେ ବସିକି ଏଠି ଇଲେକ୍ଟ୍ରିକ ବଲ୍ ଖୋଲିବ ନା ଆଉ ଲୋକଙ୍କୁ ଡରେଇବ ଆଜି ତମମାନଙ୍କୁ ବାନ୍ଧିକି ଲୁଙ୍ଗି ତଳେ ଜାକିକି ନେଇଯିବି ବେ ବାବା ଛାଡି ଦିଅ ବେ ତମ ତିନିଟା ଭୂତ
ଆଉ ଗୋଟେ ଭୂତ କେଡ ଲାଗେ ଏ ବାବା ତା ବୟସ ହେଇଗଲାଣି ସିଏ ଆଉ ଉଡି ପାରୁନି ଆଉ ସେଇ ଯୋଉ ସେ ବରଗଛ ସେ ବଇଛି। ତମ ମାନେ ବଞ୍ଚିକି କୁଆଡେ ଯାଇପାରିବନି ବେ ତମ ମାନଙ୍କୁ ବନ୍ଦୀ କରିଦେମି ଗିଲି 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 ଘୁସ୍। काली कपाली नरमुंड माली मुंह बसुली खाई भी तो मुंड मोड़ी काली कपाली नरमुंड माली मुंह बसुली বাবা কোথানে ভূত বাবা দেখো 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 না দেখো দেখো বাবা দেখো দেখো তুমি আমার প্রাগরে বসিল ঠিক ক্যামেরা ঘাই